ବର୍ତ୍ତମାନର ଯାହା ବଡ଼ ଖବର, କୁଳମଣି ବରାଳ ଯିଏ ହେଉଛନ୍ତି ବିଜେପିର ବରିଷ୍ଠ ନେତା ମହାଙ୍ଗାର ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା ପଛରେ ବିଜେଡି କର୍ମୀଙ୍କ ହାତ ଥିବା ଅଭିଯୋଗ ଆସୁଛି ଆମ ସହିତ ସୀତ ସୁରତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ସୀତ ବିଶ୍ୱାଳ, ଏ ଘଟଣାକୁ କେମିତି ଦେଖୁଛନ୍ତି? ଇଏ ରାଜନୈତିକ ହତ୍ୟାକାଣ୍ଡ, ୟା ପଛରେ କାହାର ହାତ ବୋଲି ଆପଣ ସନ୍ଦେହ କରୁଛନ୍ତି? ସୀତ ବିଶ୍ୱାଳ, ଆପଣଙ୍କୁ ମନେ ପକେଇଦେବାକୁ ଚାହୁଁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଜନ ସମ୍ପର୍କରେ ଅଭିଯୋଗ ଆସିଲା ମାହାଙ୍ଗାରୁ, ପ୍ରଥମେ ପଞ୍ଚାୟତ ବିଶୃଙ୍ଖଳା ଅଭିଯୋଗ ଆସିଲା ମାହାଙ୍ଗାରୁ ବିଭିନ୍ନ ପଞ୍ଚାୟତରୁ, ଖୋଦ ମନ୍ତ୍ରୀଙ୍କ ସମସ୍ତ ଇରେଗୁଲାରିଟି ହେଉଛି ବୋଲି ଯେତେବେଳେ ଆଣିଲେ ସେଠାକାର, ସ୍ୱାଭାବିକ ଭାବରେ ବିଜେଡି ବର୍ତ୍ତମାନ ରକ୍ତ ମୁଖା ହେଇଛି। ଯାହା ଯାହା ଅନ୍ୟାୟ ସେମାନେ କରିଛନ୍ତି, ସେଇ ଅନ୍ୟାୟକୁ ବିଜେପି ଯେହେତୁ ଏକ୍ସପୋଜ୍ କରଉଛି, ତାଙ୍କର ଆଉ କିଛି ଉପାୟ ନାହିଁ, ବାଧ୍ୟ ହେଇକିରି ଜୀବନ ବିକଳରେ ଏଇସବୁ କାର୍ଯ୍ୟ କରୁଛନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କର ଭାଷଣ ମୁଁ ଆପଣଙ୍କୁ ମନେ ପକେଇବାକୁ ଚାହୁଁଛି, ସେତେବେଳେ କହିଥିଲେ ଯିଏ ଆମ ଦଳ ସାଙ୍ଗରେ ରହିବ ତାକୁ ମିଳିବ ଆବାସ ଯୋଜନା ଓ ଅନ୍ୟାନ୍ୟ କଥା ମିଳିବ, ଏବଂ ଯିଏ ଆମ ସାଙ୍ଗରେ ନ ରହିବ ତାକୁ ମିଳିବ ନାହିଁ। ଏବଂ ଯେତେବେଳେ ଦଳୀୟ ମନ୍ତ୍ରୀ ମାହାଙ୍ଗାର ବିଧାୟକ ଏଭଳି ମନ୍ତବ୍ୟ ଦଉଛନ୍ତି, ଆପଣ ଆମେ କେମିତି ଆଉ କହିବା ଯେ ସିଧାସଳଖ ମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି ନାହିଁ ବୋଲି? ତାଙ୍କ ନିଜ ପ୍ରୋତ୍ସାହନ, ତାଙ୍କ ଇଙ୍ଗିତରେ, ତାଙ୍କ ପାଟ୍ରନାଇଜେସନରେ ଏସବୁ ଘଟଣା ଘଟିବ ବୋଲି ଆଶଙ୍କା କରାଯାଉଥିଲା। ସେମାନେ ନିଜ ସ୍ଥିତି ବିପନ୍ନ ଦେଖି ଏଭଳି କାର୍ଯ୍ୟ କରୁଛନ୍ତି, ଏବଂ ବିଜେଡି ନେତାଙ୍କୁ ଟିକେ ସତର୍କ କରାଇଦେବାକୁ ମୁଁ ଚାହୁଁଛି ସରକାରୀ ଦଳକୁ। ଯୋଉ କଥା ଗତ ଦିନରେ କଂଗ୍ରେସ ଦଳ ଶେଷ ବେଳକୁ କରୁଥିଲା, ସେଇ କଥା ଏବେ ବିଜେଡି କରୁଛି। ଜନତା ତାଙ୍କୁ କ୍ଷମା ଦେବେ ନାହିଁ, ଏବଂ ସେ ଲୋକଙ୍କର ଆକ୍ରୋଶରୁ ରକ୍ଷା ପାଇପାରିବେ ନାହିଁ। ଏ ହତ୍ୟାକାଣ୍ଡ ପଛରେ ଆପଣ ଅଭିଯୋଗ ଆଣୁଛନ୍ତି, ସ୍ଥାନୀୟ ବିଧାୟକ ଆଉ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ଅଛି, ତାଙ୍କ କର୍ମୀମାନେ ଏ କାଣ୍ଡ ଘଟାଇଛନ୍ତି? ହଁ, ପ୍ରତାପଙ୍କର ଯୋଉ ଆଟିଚ୍ୟୁଡ୍, ବଡି ଲାଙ୍ଗୁଏଜ୍, ତାଙ୍କର ଯୋଉ ଭାଷଣ ଗତ ଦିନରେ ଆମେ ଶୁଣିଛେ, ସିଧାସଳଖ ପବ୍ଲିକଲି ଯୋଉ କଥା କହିଛନ୍ତି, ଆମ ଦଳ ସାଙ୍ଗରେ ରହିବ ତାକୁ ସରକାରୀ ଯୋଜନା ମିଳିବ, ସତ ଯେମିତି ସରକାରୀ ଯୋଜନା ତାଙ୍କ ଦଳୀୟ ଯୋଜନା, ଏଇଭଳି ତାଙ୍କର ବେଳେ ତାଙ୍କ ଏବଂ ଜଣେ ଲୋକ ମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସେଭଳି ଲୋକଙ୍କୁ ଆକ୍ରମଣ କରିବା ମାନେ ମାରିଦେବା ଜୀବନରେ, ଇଏ ହଉଛି ବିଜେଡିର ହତାଶ ପଡିବାର ଭାବ, ଏହା ବ୍ୟତୀତ ଅନ୍ୟ କିଛି ନୁହେଁ। ଇଏ ତ ଆଗକୁ ଆହୁରି ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ଇଏ କେମିତି ସାମ୍ନା କରିବେ? ଯୋଉଭଳି ଭାବେ ଆପଣ କହୁଛନ୍ତି ରକ୍ତମୁଖା ହଉଛି ବିଜେଡି, କେମିତି ସାମ୍ନା କରିବେ? ମୁଁ ଆପଣଙ୍କୁ ମନେ ପକେଇବାକୁ ଚାହୁଁଛି, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ହିଂସା ଆଚରଣ ଯିଏ କରିବ ତା ପରିଣାମ ସିଏ ଭୋଗିବ, ଜନତା ତାକୁ ପ୍ରତ୍ୟାଖ୍ୟାନ କରିବେ, ତା ଜବାବ ବି ଦେଇଦେବେ। ଏ କଥା ବିଜେଡି ବୁଝିବା ଦରକାର, ଶାସକ ଦଳ ବୁଝିବା ଦରକାର, ତାଙ୍କ ମୁଖିଆ ବୁଝିବା ଦରକାର, ଏଇ କଥା ମୁଁ କହିବାକୁ ଚାହୁଁଛି। ଯୋଉ କଥା ଆସୁଛି ଯେ ଇଏ ବରିଷ୍ଠ ନେତା ଜଣେ, ବରିଷ୍ଠ ବୟସ୍କ ବ୍ୟକ୍ତି ଜଣେ, ୟାଙ୍କୁ କାହିଁକି, ୟାଙ୍କ ଉପରେ କାହିଁକି ଟାର୍ଗେଟ କରାଗଲା? ଆମର ସେଠି ଶାରଦା ପ୍ରଧାନ ଯୋଉ ଆମର ପ୍ରାର୍ଥୀ ଯିଏ ସେଠି ନେତୃତ୍ୱ ନେଉଛନ୍ତି, ତାଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ କୁଳମଣି ବାବୁ, ଏବଂ ସେଇ କାରଣରୁ ତାଙ୍କ ଉପରେ ଆକ୍ରୋଶ, ତାଙ୍କ ଉପରେ ରାଗ, କେଉଁମାନେ ନେତୃତ୍ୱ ନେଇକିରି ଆମ ଦୁର୍ନୀତିକୁ, ଆମ ଇରେଗୁଲାରିଟିକୁ ଏକ୍ସପୋଜ୍ କରଉଛନ୍ତି, ତାଙ୍କ ଉପରେ ଆକ୍ସନ ନେବୁ, ଏ କଥା ଭାବିକିରି କରେଇଛନ୍ତି। ଏ କଲେ ଅନ୍ୟମାନେ ଦବିଯିବେ, ଏଭଳି ଭାବରେ ଦବେଇ ଦିଆଯାଇପାରିବନି, ଗଣତାନ୍ତ୍ରିକ ସ୍ୱରକୁ ଏଭଳି ଦାବି ଦେଇପାରିବନି ସରକାରୀ ଦଳ। ଏକଥା ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ପଷ୍ଟ ଭାବରେ କହୁଛି, ଆନ୍ଦୋଳନ କରୁଛୁ, କରିବୁ ନ୍ୟାୟ, ଗରିବ ଲୋକ ନ୍ୟାୟ ପାଇଲା ପର୍ଯ୍ୟନ୍ତ, ମୋଦି ଦଉଥିବା ଘରକୁ ଗରିବ ଲୋକଙ୍କୁ ନ ଦେଲା ପର୍ଯ୍ୟନ୍ତ ଆମେ ଲଢେଇ ଅବ୍ୟାହତ ରଖିବୁ। ବିଜେଡି କେତେ ରକ୍ତମୁଖା ହଉଛି ହଉ, ଜନତା ସମ୍ମାନ କରିବେ। ବିଶ୍ୱାଳ ଯୋଉ ଅଭିଯୋଗ ଆଣୁଛନ୍ତି ସୁକ୍ତ ବିଶ୍ୱାଳ, ତାହେଲେ ଏଇ ଘଟଣାକୁ ନେଇକି ବିଜେପିର ଆଭିମୁଖ୍ୟ କଣ ହବ? ଆପଣଙ୍କ ଜଣେ ବରିଷ୍ଠ ନେତାଙ୍କୁ ହତ୍ୟା କରାଯାଇଛି, ଶୁଣନ୍ତୁ, ସାରା ରାଜ୍ୟରେ ସ୍ୱର ତୀବ୍ର ହବ, ଆମେ ଆହୁରି ସଂଗଠିତ ଭାବରେ ତାଙ୍କର ଦୁର୍ନୀତିକୁ ପର୍ଦ୍ଦାଫାସ କରିବୁ, ଏବଂ କଣ କାର୍ଯ୍ୟାନୁଷ୍ଠାନ ପୋଲିସ ଏବଂ ପ୍ରଶାସନ କରୁଛି ଏ ଘଟଣାରେ କିଭଳି ଭାବରେ, ଯେମିତି ଆମେ ତ ଦେଖୁଛେ ଗତ ଦିନରେ ସାମାନ୍ୟ ଝିଅଟିଏ ପାଇଁ ନୟାଗଡ଼ରେ ପୋଲିସ ନ୍ୟାୟ ଦେଇପାରିଲାନି, ଏଠି ପୋଲିସ କଣ କରୁଛି, ଆମେ ସେଠାକୁ ଅପେକ୍ଷା କରିବୁ, ତାପରେ ଆମେ ଆମ କାର୍ଯ୍ୟାନୁଷ୍ଠାନ ସ୍ଥିର କରିବୁ।